ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ ପଲ୍ଲବୀଙ୍କର ଆଜି ବାନ୍ତି ହେଉଛି। ଆଉ ପଲ୍ଲବୀଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ମୁନମୁନ କହୁଛନ୍ତି, "ପଲ୍ଲବୀ, ତୋର ବାନ୍ତି ହେଲା ନା?" ଆଉ ତାପରେ ପଲ୍ଲବୀ କହୁଛନ୍ତି, "ହଁ ମୁନମୁନ, ମୋର ବାନ୍ତି ହେଲା। ବୋଧେ କିଛି ଫୁଡ୍ ପଏଜନିଂ ହେଇଯାଇଛି, ସେଥିପାଇଁ ଏମିତି ହେଲା।" ଆଉ ତାପରେ ମୁନମୁନ କହୁଛନ୍ତି, "ନାଇଁ ପଲ୍ଲବୀ, ଏ ବାନ୍ତି ସେ ବାନ୍ତି ନୁହେଁ। ତୁ ଏବେ ମା ହେବା ପାଇଁ ଯାଉଛୁ।" ମୁନମୁନଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେପଟେ ଆଦର୍ଶ ଆଉ ରୂପ୍ସାଙ୍କର ରିଙ୍ଗ ସେରିମନିରେ ମାୟା କହୁଛନ୍ତି, "ଆମ ପାଖରେ ସମୟ କମ୍ ଅଛି। ଶୀଘ୍ର ରିଙ୍ଗ ସେରିମନି ସରିଲେ ହଳଦୀ, ସଙ୍ଗୀତ, ମେହେନ୍ଦି କାମ ହବ, ଆଉ ତାପରେ କାଲି ବାହାଘର। ତମେ ଦି ଜଣ ଜଲଦି ଜଲଦି ମୁଦି ପିନ୍ଧାଅ।" ଆଉ ତାପରେ ଆଦର୍ଶ ଯେତେବେଳେ ରୂପ୍ସାଙ୍କୁ ରିଙ୍ଗ ପିନ୍ଧେଇ ଦେବାକୁ ଯାଉଥିବେ, ସେତେବେଳେ ନିମ୍କି କହୁଛନ୍ତି, "ଆଦର୍ଶ ଭାଇ, ରୁହ, ମୁଁ ବି ଟିକେ ଦେଖିବି।" ଏମିତି କହିକି ନିମ୍କି ଦୌଡ଼ି ଦୌଡ଼ି ଆସୁଛନ୍ତି ଆଉ ଆଦର୍ଶଙ୍କ ଦେହରେ ବାଡ଼େଇ ହେଇଯାଉଛନ୍ତି। ତାପରେ ଆଦର୍ଶଙ୍କ ହାତରୁ ରିଙ୍ଗଟି ଖସି ପଡୁଛି। ଆଉ ମମତା ସେ ରିଙ୍ଗ ଉପରେ ଗୋଡ଼ ରଖିଦେଇ କହୁଛନ୍ତି, "ଚାଲ ସମସ୍ତେ ରିଙ୍ଗକୁ ଖୋଜିବା।" ଆଉ ତାପରେ ସମସ୍ତେ ରିଙ୍ଗକୁ ଖୋଜିବାକୁ ଲାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମମତା କଣ ଆଦର୍ଶଙ୍କର ରିଙ୍ଗ ସେରିମନି ପୂରଣ ହବାକୁ ଦେବେ କି?